ଆପଣ ଦେଖୁଛନ୍ତି ଆମ୍ ଟିଭି। ଖବର ସମୟ। କଟକ ଜିଲ୍ଲା ମହାଙ୍ଗା ଥାନା ପରିସରରେ ପ୍ରତିଷ୍ଠିତ ସତ୍ୟପୀରଙ୍କ ବାର୍ଷିକ ଉତ୍ସବ ଗତକାଲି ପାଳିତ ହୋଇଛି। ପ୍ରତିଶ୍ରୁ ଶ୍ରଦ୍ଧାଳୁମାନେ କଳସୀ ଶୋଭାଯାତ୍ରାରେ ନଦୀରୁ ଜଳ ବରଣୀ କରି ମନ୍ଦିର ସ୍ଥଳରେ ଘଟ ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ପରମ୍ପରା ଅନୁଯାୟୀ ପ୍ରଭୁ ସତ୍ୟପୀର ମନ୍ଦିରରୁ ମା ଭୁବନେଶ୍ୱରୀଙ୍କୁ ଏକ ସୁସଜ୍ଜିତ ବିମାନରେ ମହାଙ୍ଗାର ବିଭିନ୍ନ ଗ୍ରାମ ଓ ସାହି ପରିକ୍ରମା କରାଯିବା ସହ ରାଧାକାନ୍ତ ମନ୍ଦିରରେ ଭୋଗ ଲାଗି କରାଯାଇଥିଲା। ଏହାପରେ ମାଙ୍କୁ ଏକ ଶୋଭାଯାତ୍ରାରେ ମହାଙ୍ଗା ମେଡିକାଲ ପରିସରରେ ଥିବା ଧବଳେଶ୍ୱର ମନ୍ଦିରକୁ ନିଆଯିବା ସହ ହରିହରଙ୍କ ଭେଟ ହୋଇଥିଲା। ସେଠାରେ ହରିହରଙ୍କ ବିବାହ ସମ୍ପନ୍ନ ହେବା ପରେ ପୁନଶ୍ଚ ଭୁବନେଶ୍ୱରୀଙ୍କୁ ମନ୍ଦିରକୁ ଅଣାଯାଇ ସ୍ଥାପନ କରାଯାଇଥିଲା। ଏଥିରେ କନ୍ୟା ପିତା ହେବେ ମହାଙ୍ଗା ଥାନା ଅଧିକାରୀ ରଞ୍ଜନ ପ୍ରଧାନ ଓ ବର ପିତା ହେବେ ପ୍ରସନ୍ନ କୁମାର ମିଶ୍ର କାର୍ଯ୍ୟ ସମ୍ପାଦନ କରିଥିଲେ। ସତ୍ୟପୀରଙ୍କ ମନ୍ଦିରରେ ସତ୍ୟନାରାୟଣ ପୂଜା ସମ୍ପନ୍ନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ରାଜନେତା, ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ମହାଙ୍ଗାରୁ ବୁଲୁ କୁମାରଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।